ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ, 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର ତିନୋଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର ଚାରୋଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ, ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ। ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର, ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି। ପୁନର୍ବସୁ ନକ୍ଷତ୍ରର ବିଷୟରେ ଆଜି ଆମେ କଥା ହେବା। ପୁନର୍ବସୁ ନକ୍ଷତ୍ର ହେଉଛି ଆକାଶ ମଣ୍ଡଳର ସପ୍ତମ ନକ୍ଷତ୍ର। ଏହାର ଅର୍ଥ ହେଉଛି ପୁନଃ ସୌଭାଗ୍ୟଶାଳୀ ହେବା। ଅର୍ଥ ଯଦି ଆମେ ଭଲରେ ବୁଝିବା, ତାହେଲେ ଇଏ ଦ୍ୱିତୀୟ ଥର ସଫଳତା ହିଁ ପ୍ରାପ୍ତ କରନ୍ତି। ପ୍ରାୟ ପ୍ରଥମ ଥର ଅସଫଳତାର ମୁହଁ ଦେଖନ୍ତି, ତାପରେ ଦ୍ୱିତୀୟ ଥର ସଫଳତା ପ୍ରାପ୍ତ କରନ୍ତି। ଧନ ଆଉ ଆର୍ଥିକ ସ୍ଥିତି କଥା ଦେଖିବା ଯଦି, ପୁନର୍ବସୁ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଭଗବାନ ବୃହସ୍ପତି ଆଉ ଅଧିଷ୍ଠାତ୍ରୀ ଯିଏ ଦେବୀ ହେଉଛନ୍ତି ଅଦିତି। ଅକ୍ଷୟ ଧନ ହିସାବରେ ଯଦି ଆମେ କହିବା, ଏମାନଙ୍କ ପାଖରେ ଅକ୍ଷୟ ଧନ ଥାଏ, ଧନ ବହୁତ ଅଧିକ ଥାଏ। ଅଦିତିର ଅର୍ଥ ଯିଏକି ଯାହାର ସୀମା ନଥାଏ। ତେଣୁ ଏଥିପାଇଁ ଏମାନଙ୍କ ପାଖରେ ଅସୀମିତ ସଂସାଧନ ଏମାନେ ଜୁଟେଇଥାନ୍ତି। ଯଦି ବି ଏମାନେ ଖୁବ୍ ଅଧିକ ପରିଶ୍ରମ କରନ୍ତି, କିନ୍ତୁ ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମ ପରେ ହିଁ ଅଧିକ ସଫଳତା ପାଆନ୍ତି। କେବଳ ଏମାନଙ୍କୁ ପରିଶ୍ରମ ହିଁ ଦରକାର। ଏମାନେ ଅଳ୍ପ ପରିଶ୍ରମ ପରେ ହିଁ ସଫଳତା ପାଆନ୍ତି, କିନ୍ତୁ ପ୍ରଥମ ଥର ଏମାନଙ୍କୁ ଅସଫଳତା ଆସେ, ଦ୍ୱିତୀୟ ଥର ଏମାନେ ସଫଳତା ପ୍ରାପ୍ତ ହୁଅନ୍ତି। ଏମାନେ ସରକାରୀ ଯୋଜନାମାନଙ୍କରେ ପଇସା ଲଗାଇବା ପାଇଁ ପସନ୍ଦ କରନ୍ତି। ସୁନା ହେଉ, ଭୂମି ହେଉ, ଏ ସମ୍ବନ୍ଧିତ କ୍ଷେତ୍ରରେ ଏମାନେ ପଇସା ପତ୍ର ନିବେଶ କରିବା ପାଇଁ ପସନ୍ଦ କରନ୍ତି। ଏମାନଙ୍କର ଯେଉଁ ଧନ ଥାଏ, ଏମାନେ ପ୍ରାୟ ବହୁତ ଜାଗାରେ ଧନ ଦିଅନ୍ତି, ପ୍ରାୟ ଫେରସ୍ତ ପାଆନ୍ତିନି। ତେଣୁ ଏମାନଙ୍କ ପାଖରେ ଅସୀମିତ ଥାଏ ଯେ କ୍ଷମତା ଥାଏ ଯେ ଏମାନେ ପଇସା ପତ୍ର ଆଦାୟ କରିପାରିବା ଭଳି, କିନ୍ତୁ ଏମାନେ ଏତେଟା ସେ କଥା ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତିନି। ଧନ ଯେଉଁଠି ଯଦି ବି ଫସି ରହିଲା, ଏମାନେ ପୁନଃ ପ୍ରାପ୍ତି କରିବା ପାଇଁ ଏମାନଙ୍କ ପାଖରେ ସେତିକି ସମୟ ନଥାଏ ବା ଏମାନେ ସେତିକି ପ୍ରୟାସ କରିନଥାନ୍ତି ପୁନଃ ଧନ ପ୍ରାପ୍ତ କରିବା ପାଇଁ ଏଇ କ୍ଷେତ୍ରରେ। କିନ୍ତୁ ଏମାନଙ୍କର ଯେହେତୁ ପୁନର୍ବସୁ ନକ୍ଷତ୍ର, ଏମାନେ ଯଦି ଚାହିଁବେ, ଯଦି କିଛି ଚେଷ୍ଟା କରିବେ, ଏମାନଙ୍କର ଯେଉଁ ଧନ ବି ବା ଫସି ରହିଛି, କେଉଁଠୁ ଆସୁନି, ଅଟକି ରହିଛି, ଅନ୍ୟମାନଙ୍କୁ ଦେଇଛନ୍ତି, ସେମାନେ ଫେରଉନାହାନ୍ତି, ଇଏ ଖୁବ୍ ସହଜରେ ଫେରି ପାଇବେ କିଛି ଦିନ ପରେ ବା କିଛି ସମୟ ଡିଫରେନ୍ସ ପରେ ଏମାନେ ନିଜ ଧନ ଫେରି ପାଆନ୍ତି। କିନ୍ତୁ କିଛି ପରିଶ୍ରମ କରିବାକୁ ପଡ଼େ। ସେମାନେ ଯେହେତୁ ପ୍ରଥମ ଥର ଅସଫଳତା ହୁଏ, ଏମାନେ ସେକେଣ୍ଡ ଥରକ ଏମାନଙ୍କୁ ସବୁ ଜିନିଷ ମିଳିପାରେ। ସଫଳ ଶିକ୍ଷକ ହେଇଥାନ୍ତି, କ୍ୟାରିୟର କ୍ଷେତ୍ରରେ ସଫଳ ଉପଦେଶକର୍ତ୍ତା ହେଇଥାନ୍ତି, ଜ୍ୟୋତିଷ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ ଏମାନେ ବଡ଼ ସଫଳତା ପାଆନ୍ତି। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଖରେ ସବୁବେଳେ ନିଜର କଥା କହିବା ପାଇଁ ଏମାନେ ବହୁତ ଶାନ୍ତିପ୍ରିୟ ହୋଇଥାନ୍ତି ଆଉ ବୁଦ୍ଧିମାନ କ୍ଷେତ୍ରରେ ସବୁ କାର୍ଯ୍ୟ କରିଥାନ୍ତି। ତର୍କ ବି ଯଦି ବି କରନ୍ତି, ବୁଦ୍ଧିମାନ କ୍ଷେତ୍ରରେ ତର୍କ କରନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପୁନର୍ବସୁ ନକ୍ଷତ୍ର ଥିଲା। ତେଣୁ ପୁନର୍ବସୁ ନକ୍ଷତ୍ର ବିଷୟରେ ଯଦି ଆପଣ ପୁରା ଭଲ ଭାବେ ଜାଣିବେ, ତାହେଲେ ରାମଚନ୍ଦ୍ରଙ୍କ ଜୀବନକୁ ଯଦି ଆପଣ ଅନୁଧ୍ୟାନ କରିବେ, ବହୁ ଜିନିଷ ଆପଣଙ୍କ ଜୀବନ ସହିତ ସିମିଲାରିଟି ରହିବ। ଏମାନଙ୍କର ନିସ୍ୱାର୍ଥ ସ୍ୱଭାବ ଥାଏ। ରକ୍ଷା କରିବାର ମନୋବୃତ୍ତି ଅନ୍ୟମାନଙ୍କ ପାଖରେ ରହିଥାଏ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ବି ଥାଏ। ସବୁବେଳେ ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇ ରୁହନ୍ତି। ନ୍ୟାୟ ସ୍ଥାପନା ଦିଗରେ ସବୁବେଳେ କାର୍ଯ୍ୟ କରନ୍ତି। ଯେକୌଣସି ଦିଗରେ ନ୍ୟାୟ କେମିତି ସ୍ଥାପନ ହେବ, ଏମାନେ ବେଶୀ ସେଇଟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ବହୁତ ଶାନ୍ତିପ୍ରିୟ, ଭଦ୍ର, ନମ୍ର ଏମାନେ ହେଇଥାନ୍ତି। ଏତେ ଗୁଣର ଅଧିକାରୀ ହେଇକି ମଧ୍ୟ ଜୀବନ ମାନେ ସାଧା ସିଧା ଯେତେବେଳେ ଜୀବନ ସେମାନେ ଜିଅନ୍ତି, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗେ। ଏମାନଙ୍କର ଭିତରେ ବହୁତ ଗୁଣ ଥାଏ, କିନ୍ତୁ ଅତି ସାଧା ସିଧା ସରଳ ଜୀବନଯାପନ ଏମାନେ ପସନ୍ଦ କରନ୍ତି। ଏମାନଙ୍କର ଅଧିକ ଗୁଣ ଯଦି କହିବା, ଏମାନେ ଦୟାଳୁ ଥାଆନ୍ତି, ଉଚ୍ଚ ଚରିତ୍ରବାନ ଥାଆନ୍ତି, ତେଣୁ ସାତ୍ତ୍ୱିକ ବି ଥାଆନ୍ତି, ଶାନ୍ତିପ୍ରିୟ ଥାଆନ୍ତି ଆଉ ସତ୍ୟ ମାର୍ଗ ଉପରେ ସବୁବେଳେ ଚାଲିବାକୁ ପସନ୍ଦ କରନ୍ତି। ବୃହସ୍ପତିଙ୍କର ନକ୍ଷତ୍ର ଯେତେବେଳେ, ସେମାନେ ଅପାର ଧନ ଆଉ ଅନ୍ୟମାନଙ୍କ କ୍ଷେତ୍ରରେ ମାର୍ଗଦର୍ଶନ ବି ଭଲ କରିପାରନ୍ତି। ଯଦି ଆମେ ପୁନର୍ବସୁ ନକ୍ଷତ୍ରର ଉପାୟ ଗୁଡ଼ିକ କହିବା, ତାହେଲେ ଭଗବାନ ବିଷ୍ଣୁଙ୍କର ପୂଜା ଯଦି ଆପଣ କରିବେ କିମ୍ବା ଶ୍ରୀରାମଙ୍କର ପୂଜା ଆପଣଙ୍କୁ ବହୁତ ସଫଳତା ଦେବ। ଶ୍ରୀ ରାମରକ୍ଷା ସ୍ତୋତ୍ର ଆପଣ ପାଠ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ର ବି ପାଠ କରନ୍ତୁ, ଆପଣଙ୍କୁ କବଚ ପରି ଏଇ ମନ୍ତ୍ର କାମ କରିବ। ବୃହସ୍ପତି ଯେହେତୁ ଏ ନକ୍ଷତ୍ରର ସ୍ୱାମୀ, ତେଣୁ ଗୁରୁବାର ଦିନ କିଛି ହଳଦୀ ଆଉ କିଛି କେଶର ତାକୁ ମିଶାଇକି ତିଳକ ଲଗାନ୍ତୁ, ମଥାରେ ତିଳକ ଲଗାନ୍ତୁ। ଆଉ କଦଳୀ ଗଛର ପୂଜା କରିବା, କଦଳୀ ପତ୍ରରେ ଖାଇବା, କଦଳୀ ଗଛକୁ ନମସ୍କାର କରିବା, ତା'ର ଯତ୍ନ ନେବା, କଦଳୀ ଗଛଟି ଲଗାଇବା, ଏଇ ଜିନିଷ ଆପଣ କରିପାରିବେ। ମାତା ଅଦିତିଙ୍କର ସେବା ହିଁ ଏମାନଙ୍କର ଗୋଟେ ବହୁତ ଭଲ ଗୁଣ। ଅର୍ଥାତ୍ ଆପଣ ଯଦି, ଅଦିତି ହେଉଛନ୍ତି ପ୍ରକୃତିର ରୂପ, ତେଣୁ ପ୍ରକୃତିର ସେବା କରିବା, ଗଛ କାଟିବାନି, ଗଛ ଯେଉଁମାନେ କାଟୁଛନ୍ତି ତାଙ୍କୁ ବୁଝେଇବା, ଆଉ ପାଣି ନଷ୍ଟ କରିବାନି, ପଶୁପକ୍ଷୀଙ୍କୁ ଅଧିକରୁ ଅଧିକ ତାଙ୍କ ପ୍ରତି ଦୟାଶୀଳ ହେବା, ତାଙ୍କୁ ଦାନା ପାଣି ଯୋଗାଇବା, ପରିବେଶକୁ କେମିତି ସନ୍ତୁଳନ ରକ୍ଷା କରିପାରିବ ସେଇ କଥା ଆମେ ଚିନ୍ତା କରିବା ବା ସେ ଉପରେ ଯଦି କାମ କରିପାରିବା, ବିଶେଷତଃ ଇଏ ଗୋଟେ ବହୁତ ଭଲ ପ୍ରତିକାର ପୁନର୍ବସୁ ନକ୍ଷତ୍ରମାନଙ୍କ ପାଇଁ। ଯଦି ଏମାନେ ଯେଉଁଟା ତର୍ଜନୀ ଆଙ୍ଗୁଠି, ବିଶି ଆଙ୍ଗୁଠି ଆମେ କହୁଛେ, ସେ ଆଙ୍ଗୁଠିରେ ଯଦି ଆପଣ ଗୋଟେ ସୁନା ମୁଦି ପିନ୍ଧିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏ ମୁଖ୍ୟ ହେଉଛି ଗଛ ହେଉଛି ୟାର ହେଉଛି ବାଉଁଶ ଗଛ। ତେଣୁ ବାଉଁଶ ଗଛ ଲଗେଇବା, ବାଉଁଶ ଗଛକୁ ବାଉଁଶର କୌଣସି ନା କୌଣସି ପ୍ରୟୋଗ ଯଦି ନିଜ ଜୀବନରେ କରିବେ, ବାଉଁଶର କିଏ ଯେକୌଣସି ଜିନିଷ ଯଦି ପ୍ରୟୋଗ କରିବେ, ଆପଣ ଜୀବନରେ ଉନ୍ନତି ଦେଖିପାରିବେ। ତେଣୁ ଇଏ ରହୁଛି ଆମର ପୁନର୍ବସୁ ନକ୍ଷତ୍ର ବିଷୟରେ। ଆପଣଙ୍କୁ ପୁନର୍ବସୁ ନକ୍ଷତ୍ର ବିଷୟରେ ଯଦି ଅଧିକ ଜାଣିବାର ରହିଛି, ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ପୁନର୍ବସୁ ନକ୍ଷତ୍ର ବିଷୟରେ କେତେ ଡିଗ୍ରୀରୁ କେତେ ଡିଗ୍ରୀ ରହିଲେ ପୁନର୍ବସୁ ମିଥୁନ ପଡ଼େ, ସେ ସବୁ ଜାଣିପାରିବେ। ଆଉ ପୁନର୍ବସୁ କର୍କଟ ମଧ୍ୟ ଏଥିରେ ଆସୁଛି। ତେଣୁ ସବିଶେଷ ବହୁତ ଗୁଡ଼ିଏ ଅଧିକ ବିଷୟରେ ମୁଁ ସେଥିରେ ବର୍ଣ୍ଣନା କରିଛି ଆଗରୁ। ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବସୁ ନକ୍ଷତ୍ରର ଉପାୟ ଗୁଡ଼ିକ ଯାହା ଯାହା ଦିଆଗଲା, ସେ ଉପାୟ ଗୁଡ଼ିକ ଯଦି ନିଜ ଜୀବନରେ କାର୍ଯ୍ୟକାରୀ କରିବେ, ଆପଣମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ତେଣୁ ଆଜି ରହିଲା ଆମର ପୁନର୍ବସୁ ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓ ବିଷୟରେ ଦେଖା ହେବା, ଆଉ ଗୋଟେ ଭିଡ଼ିଓ ବିଷୟରେ କଥା ହେବା। ତେଣୁ ଆସନ୍ତା କାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।